ମହିଳା ଜଣକ ଥଣ୍ଡାରେ ଥରୁଥିଲେ, କିନ୍ତୁ ସେ ଯାହା ହେଉନା କାହିଁକି ସେ ପ୍ରଥମେ ତାଙ୍କର ପୋଷାକ ଖୋଲିଦେଲେ। ଏକ ଗଭୀର ନିଶ୍ୱାସ ନେଇ ସେ ସିଧା ବରଫ ହ୍ରଦରେ ପଶିଗଲେ। କିନ୍ତୁ ସେ ଭିତରକୁ ପ୍ରବେଶ କରିବା ମାତ୍ରେ ବରଫ ପାଣି ତାଙ୍କୁ ତୁରନ୍ତ ଏତେ ଥଣ୍ଡା କରିଦେଲା ଯେ ସେ ଭୟରେ କୂଳକୁ ଫେରି ଆସିଲେ। କିନ୍ତୁ ସେ ହାର ମାନିଲେ ନାହିଁ। ନିଜ ମନକୁ ସ୍ଥିର କରିବା ପରେ ସେ ଶୀଘ୍ର ଏକ ସମାଧାନ ବାହାର କଲେ। କିଛି ନ କହି ସେ ପାଣିରେ ଏକ କାଠ ଖୁଣ୍ଟ ଠେଲିଦେଲେ ଏବଂ ତା ଉପରେ ସାହସ ସଂଗ୍ରହ କରି ପୁଣି ହ୍ରଦ ଭିତରକୁ ପାଦ ଦେଲେ। କାଠ ଗଣ୍ଡିକୁ ଧରି ସେ ହ୍ରଦର ମଧ୍ୟଭାଗରେ ପହଞ୍ଚିବା ପର୍ଯ୍ୟନ୍ତ ଆଗକୁ ବଢି ଚାଲିଲେ। ସଠିକ ସ୍ଥାନ ପାଇ ସେ ଦ୍ୱିଧା ନ କରି ପାଣିକୁ ଡେଇଁ ପଡ଼ିଲେ। ତଳେ ଏକ ଦୁର୍ଘଟଣାଗ୍ରସ୍ତ ବିମାନ ପଡ଼ିଥିଲା। ପ୍ରକୃତରେ ଆନି ମଧ୍ୟ ସେହି ବିମାନର ଯାତ୍ରୀ ଥିଲେ, ମାତ୍ର ଜାହାଜଟି ଆକ୍ସିଡେଣ୍ଟ ହୋଇଗଲା ଓ ସେ ଏକମାତ୍ର ଯିଏକି ସେହି ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ। ଜଙ୍ଗଲରେ ଫସି ରହିଥିବା ଆନିଙ୍କର ପ୍ରାଥମିକତା ଥିଲା କ୍ୟାବିନରେ ଏକ ସାଟେଲାଇଟ ଫୋନ ଖୋଜିବା, ଯାହାଦ୍ୱାରା ସେ ସାହାଯ୍ୟ ପାଇଁ ଡାକି ପାରିବେ। କିନ୍ତୁ ସେ ବିମାନର କ୍ୟାବିନର ପ୍ରତ୍ୟେକ କୋଣ ଖୋଜିଲେ, ତଥାପି ସେ ସାଟେଲାଇଟ ଫୋନର କୌଣସି ଚିହ୍ନବର୍ଣ୍ଣ ପାଇଲେ ନାହିଁ। ତାଙ୍କର ଫୁସଫୁସ କ୍ଷମତା ନିଶ୍ୱାସ ରୋକିବାର ଶେଷ ସୀମାରେ ପହଞ୍ଚିଗଲା। ଭୟଭୀତ ହୋଇ ଆନି ଶୀଘ୍ର ଦୁଇଟି ବ୍ୟାଗ ଧରି ଏକ ଦୀର୍ଘ ନିଶ୍ୱାସ ତ୍ୟାଗ କରି ସେ ପାଣି ଉପରକୁ ଚାଲି ଆସିଲେ। କିନ୍ତୁ ସେ ଯେତେବେଳେ ତାଙ୍କ ବ୍ୟାଗ ଧରି କୂଳକୁ ଫେରିବାକୁ ପ୍ରସ୍ତୁତ ହେଉଥିଲେ, ସେ ହଠାତ୍ ତାଙ୍କ ପଛରେ ଏକ ଜୋର ଗର୍ଜନ ଶୁଣିବାକୁ ପାଇଲେ। ଯେତେବେଳେ ସେ ଭଲ ଭାବରେ ଦେଖିଲେ, ସେ ଦେଖିଲେ ଯେ ଏକ ଭୋକିଲା ଭାଲୁ କୂଳକୁ ଆସିଥିଲା। ଖାଦ୍ୟ ପାଇଁ ସେହି ଭାଲୁଟି ସବୁ କିଛି କରିବାକୁ ପ୍ରସ୍ତୁତ ଥିଲା। କିଛି ସମୟ ମଧ୍ୟରେ ଭାଲୁଟି ଆନିର ସଂରକ୍ଷିତ ଖାଦ୍ୟ ଖାଇବାକୁ ଲାଗିଲା। ଆନି ଭାଲୁକୁ ଦେଖି ଭୟଭୀତ ହୋଇ ଗାଳି ଦେଲା, କିନ୍ତୁ ଗୋଟେ ଭାଲୁ ମଣିଷର ଭାଷା କିପରି ବୁଝିପାରିବ? ସେ କେବଳ ଭୂମିରେ ଥିବା ସମସ୍ତ ବିସ୍କୁଟ ଖାଇନଥିଲା, ବରଂ ସବୁ ଖାଦ୍ୟ ନଷ୍ଟ ବିନଷ୍ଟ କରିଦେଇଥିଲା। ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ଭୋକିଲା ଭାଲୁଟି ଏବେ ତା ସାଥୀର ଶବ ପାଖକୁ ଗଲା। ଆନି ଏହା ଦେଖି ଭୟଭୀତ ହୋଇଗଲା। ଭୟରେ ସେ ବିରାଟ ପ୍ରାଣୀଟିକୁ ଭୟଭୀତ କରିବା ପାଇଁ ଶୀଘ୍ର ପାଣି ଥାପୁଡ଼ାଇଲା, କିନ୍ତୁ ଭାଲୁଟି ତାକୁ ଏକ ଘୃଣାପୂର୍ଣ୍ଣ ଦୃଷ୍ଟି ଦେଲା। ତାପରେ ମୁଣ୍ଡ ନେଇ ଶବକୁ ଚୋବାଇ ଖାଇବା ଆରମ୍ଭ କଲା। ଯେତେବେଳେ ଆନି ସମ୍ପୂର୍ଣ୍ଣ ହତାଶ ହୋଇଗଲା, ସେତେବେଳେ ଭାଲୁଟି ଜାଣିଲା ଯେ ଏ ଖାଦ୍ୟ ତାଜା ନୁହେଁ, ତେଣୁ ସେ ସିଧା ସେଠାରୁ ଚାଲିଗଲା। ଏହା ଦେଖି ଆନି ଆଶ୍ୱସ୍ତିକର ଏକ ନିଶ୍ୱାସ ମାରିଲା। ଏପରି ଦୁଃଖଦ ଘଟଣା ପୁନର୍ବାର ନ ଘଟାଇବା ପାଇଁ ଆଶା କଲା। କୂଳରେ ପହଞ୍ଚିବା ମାତ୍ରେ ସେ ପ୍ରଥମେ ତାଙ୍କ ବନ୍ଧୁଙ୍କର ମୃତଦେହକୁ ଏକ ସୁରକ୍ଷିତ ସ୍ଥାନରେ ପୋତିଦେଲା। ଏସବୁ କରିବା ପରେ ସେ ଶୀଘ୍ର ଉଦ୍ଧାର ହୋଇଥିବା ବ୍ୟାଗଟି ଖୋଲି ଦେଖିବାକୁ ଲାଗିଲା। ସେ ଏଥିରେ କିଛି ଉପଯୋଗୀ ଜିନିଷ ମିଳିବ ବୋଲି ଆଶା କରୁଥିଲା, କିନ୍ତୁ ଏହି ବ୍ୟାଗରେ କିଛି ଉପଯୋଗୀ ଜିନିଷ ନଥିଲା, କେବଳ କିଛି ଓଦା ଇଲେକ୍ଟ୍ରୋନିକ୍ସ, ଏକ ୱାଲେଟ ଏବଂ କାର୍ଡ। ଏହା ଦେଖି ଆନି ସମ୍ପୂର୍ଣ୍ଣ ନିରାଶ ହୋଇଗଲା। ଏବେ ସେ କେବଳ ଆଶା କରୁଥିଲା ଯେ ଦ୍ୱିତୀୟ ବ୍ୟାଗରେ କିଛି ଭଲ ଜିନିଷ ରହିଥାଉ। କିନ୍ତୁ ଯେତେବେଳେ ସେ ଏହାକୁ ଖୋଲିଲା, ସେ ଦେଖିଲା ଯେ ଏଥିରେ ଥିବା ସବୁ କିଛି ପ୍ଲାଷ୍ଟିକରେ ଆବଦ୍ଧ କରି ରଖା ହୋଇଛି ଓ ଏହାକୁ ବ୍ୟାଗରେ ସଫାସୁତୁରା ଭାବରେ ପ୍ୟାକ୍ କରି ରଖାଯାଇଛି। ସନ୍ଦେହଜନକ ଭାବରେ ସେ ପ୍ଲାଷ୍ଟିକ ଚିରି ପକାଇଲା ଏବଂ ଆଶ୍ଚର୍ଯ୍ୟ ହୋଇଗଲା ଯେ ସେଥିରେ କେବଳ ନୋଟର ବିଡ଼ା ଥିଲା। କିନ୍ତୁ ଆନି ଅଧିକ ଖୁସି ହୋଇପାରିଲା ନାହିଁ, କାରଣ ଏହି ଘନ ଜଙ୍ଗଲରେ ନୋଟ ଗୁଡ଼ିକ ଅଦରକାରୀ ଥିଲା। ତାପରେ ସେ ଔଷଧ ବୋତଲ ଗୁଡ଼ିକୁ ଦେଖିଲା। ଯଦିଓ ସେ ଜାଣିନଥିଲା ଯେ ସେଗୁଡ଼ିକ କଣ, ତଥାପି ସେଗୁଡ଼ିକ ତାଙ୍କ ପାଇଁ ବହୁତ ଉପଯୋଗୀ ଥିଲା। ବୋତଲରୁ ବଟିକା ସବୁ ବାହାର କରିବା ପରେ ସେ ସମୟ ନଷ୍ଟ ନ କରି ନଦୀରୁ ପାଣି ଆଣିବାକୁ ଗଲା। କିନ୍ତୁ ନଦୀ ପାଣିରେ ଜୀବାଣୁ ଥାଇପାରେ, ତେଣୁ ଏହାକୁ ଫୁଟାଇବା ପରେ ହିଁ ପିଇବା ସୁରକ୍ଷିତ ହେବ ଚିନ୍ତା କଲା। ଶୀଘ୍ର ଆନି ଏକ ଧାରଣା ପାଇଲା ଓ ସେ ତାଙ୍କ ଚଷମା ବ୍ୟବହାର କରି ସୂର୍ଯ୍ୟଙ୍କର କିରଣକୁ ନୋଟ୍ସ ଉପରେ କେନ୍ଦ୍ରିତ କଲା। ଆଶ୍ଚର୍ଯ୍ୟଜନକ ଭାବରେ ଏହା କାମ କଲା ଏବଂ ଶୀଘ୍ର ସେହି ନୋଟ ବିଡ଼ା ମାନଙ୍କରୁ ଧୂଆଁ ବାହାରିବାକୁ ଲାଗିଲା। ନିଆଁ ଆହୁରି ପ୍ରବଳ ହେଲା। ତା ସହିତ ଆନି ଆନନ୍ଦରେ ଡେଇଁବାକୁ ଲାଗିଲା। ନିଆଁର ସମସ୍ୟା ଏବେ ସମାଧାନ ହୋଇଗଲା। ଏବେ ତାକୁ କେବଳ ପାଣି ଫୁଟାଇବା ପାଇଁ ଏକ ପାତ୍ରର ଆବଶ୍ୟକତା ଥିଲା। ତାକୁ ମନେ ପଡ଼ିଗଲା ଯେ ବିମାନଟି ଏକ ଗଛରେ ଧକ୍କା ଦେଇଥିଲା, ତେଣୁ ସେ ଜଙ୍ଗଲର ସେହି ସ୍ଥାନ ଖୋଜିଲା ଓ ଶୀଘ୍ର ସେହି ପାଣି ଧରି ପାରୁଥିବା ଏକ ଭଗ୍ନାବଶେଷ ପାଇଲା। ଏକ ହାତୁଡ଼ି ସାହାଯ୍ୟରେ ସେ ଲୁହାକୁ ଏକ ପାତ୍ରର ଆକାର ଦେଲା। ସେ ପାଣିକୁ ଫୁଟାଇ ତାର ଶୋଷ ମେଣ୍ଟାଇଲା। କିନ୍ତୁ ଏବେ ସେ ବଞ୍ଚିବା ପାଇଁ ଖାଦ୍ୟ ନିହାତି ଆବଶ୍ୟକ ଥିଲା। ସେ ପ୍ରଥମେ ଛୁଞ୍ଚି ଏବଂ ସୂତାକୁ ଏକ ମାଛ ଧରିବା ଜାଲ ତିଆରି କଲା ଏବଂ ମତ୍ସ୍ୟଜୀବୀ ମାନଙ୍କ ପରି ଚୁପଚାପ ବସି ମାଛ ପାଇଁ ଅପେକ୍ଷା କଲା। ଆନି ଶୀଘ୍ର ଗୋଟିଏ ଛୋଟ ମାଛ ଧରିଲା, କିନ୍ତୁ ତାଙ୍କ ଖୁସି ପୂର୍ବରୁ ମାଛ ଧରିବା ଦଉଡ଼ିଟି ହଠାତ୍ ଛିଣ୍ଡିଗଲା। ତାଙ୍କ ମୁହଁରେ ପହଞ୍ଚିଥିବା ମାଛଟି ହଠାତ୍ ଖସି ପଳେଇ ଯିବାର ଦେଖି ଆନି ହତାଶ ହୋଇଗଲା। ଅସହାୟ ହୋଇ ସେ ନିଜ ଭାଗ୍ୟ ପରୀକ୍ଷା କରିବା ପାଇଁ ଜଙ୍ଗଲ ଭିତରକୁ ଗଲା। ଖୁବ ଶୀଘ୍ର ସେ କିଛି ସ୍ୱାଦିଷ୍ଟ ଜଙ୍ଗଲୀ ଫଳ ପାଇଲା। ସେ ଖୁସିରେ ତା ବୋତଲରେ ଫଳ ଭର୍ତ୍ତି କଲା। ତା ବ୍ୟାଗରେ ଫଳ ଭର୍ତ୍ତି ଥିବା ସତ୍ତ୍ୱେ ସେ ଏହା ପୂର୍ବରୁ କେବେ ଦେଖିନଥିଲା। ଅନ୍ୟ କୌଣସି ବିକଳ୍ପ ନ ଦେଖି ସେ ସାହସ ସଂଗ୍ରହ କରି ଗୋଟିଏ କଳି ଖାଇଲା। ମଝିରେ ଥିବା ଫଳଟି ମିଠା ବୋଲି ଜାଣି ସେ ଏହାକୁ ବହୁତ ସ୍ୱାଦର ସହିତ ଖାଇବାକୁ ଲାଗିଲା। କିନ୍ତୁ ସନ୍ଧ୍ୟା ସୁଦ୍ଧା ତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଗଲା ଏବଂ ତାକୁ ବାନ୍ତି ହେଲା ଏବଂ ଝାଡ଼ା ହେବା ଆରମ୍ଭ ହେଲା। ତାଙ୍କ ପେଟ ପୁଣି ଖାଲି ହୋଇଗଲା। ଫଳଟି ବିଷାକ୍ତ ଥିଲା। ହତଭାଗ୍ୟବଶତଃ ସେ ମନେ ପକାଇଲା ଯେ ଜଙ୍ଗଲରେ ବାଦାମୀ ଭାଲୁ ଅଛନ୍ତି ଏବଂ ଆନିକୁ ସେହି ଭାଲୁ ମାନଙ୍କୁ ଅନୁସରଣ କରିବାକୁ ପଡ଼ିବ ଏବଂ ସେମାନେ ଯାହା ଖାଆନ୍ତି ତାହା ଖାଇବାକୁ ପଡ଼ିବ ବୋଲି ସେ ଭାବିଲା। ତେଣୁ ତା ପରଦିନ ସେ ପ୍ରବଳ ଗନ୍ଧ ସତ୍ତ୍ୱେ ଭାଲୁର ମଳ
ପରୀକ୍ଷା କରିବାରେ ଲାଗିଲା ଓ ତୁଳନାତ୍ମକ ଭାବରେ ସେ ଏକ ଖାଇବା ଯୋଗ୍ୟ ଜଙ୍ଗଲୀ ବେରି ପାଇଲା। ପୂର୍ବ ରାତିରେ ବାନ୍ତି ଯୋଗୁଁ ଆନି ଏବେ ସତର୍କ ହୋଇଗଲା। ସେ ଜାମୁକୋଳି ଗୁଡ଼ିକୁ ସିଝାଇଲା ଓ ତାକୁ ସତର୍କତାର ସହିତ ଖାଇଲା ଏବଂ ଏକ ଗଛ ଉପରେ ବସିଗଲା। ଯେତେବେଳେ କିଛି ଅସୁସ୍ଥତା ଦେଖାଦେଲା ନାହିଁ ସେ ଜାଣିପାରିଲା ଯେ ସେ ବେରି ଗୁଡ଼ିକ ସୁରକ୍ଷିତ ଅଛି। ତେଣୁ ସମୟ ନଷ୍ଟ ନ କରି ସେ ଜଙ୍ଗଲ ଭିତରକୁ ଦୌଡ଼ିଗଲା ଏବଂ ଶୀଘ୍ର ତାକୁ ତୋଳିବା ପାଇଁ ଆରମ୍ଭ କଲା। କିନ୍ତୁ ପାଗ ତାଙ୍କ ପକ୍ଷରେ ନଥିଲା। ବର୍ଷା ଆରମ୍ଭ ହେବା ମାତ୍ରେ ସେ ବହୁତ ସାରା ଫଳ ତୋଳିବାରେ ବିଫଳ ହେଲା ଓ ସେ ଶୀଘ୍ର ଶିବିରକୁ ଫେରି ଆସିଲା। ବର୍ଷା ପାଣିରେ ସେ ପାତ୍ର ଗୁଡ଼ିକୁ ପୂର୍ଣ୍ଣ କରିଦେଲା ଏବଂ ତାପରେ ଏକ ଶୁଖିଲା ଗଛ ଗଣ୍ଡିରେ ଲୁଚିଗଲା। ସାରା ରାତି ବର୍ଷା ଜାରି ରହିଲା। ତାର ଅନେକ ବୋତଲ ପାଣିରେ ଭର୍ତ୍ତି ହୋଇଗଲା। ତା ପାଇଁ ପାଣି ଆଉ ଚିନ୍ତାର ବିଷୟ ନଥିଲା। ତେଣୁ ସେହି ମୁହୂର୍ତ୍ତରେ ସେ ଆଶ୍ଚର୍ଯ୍ୟର ସହିତ ଦେଖିଲା ଯେ ନିକଟସ୍ଥ ଏକ ପାହାଡ଼ ଉପରେ କୌଣସି ସ୍ଥାନରେ ଏକ ଆଲୋକ ଝଲସୁଛି। କଣ ହେଇଥାଇପାରେ ଭାବି ସେ ସେହି ଆଲୋକ ଦିଗକୁ ଗତି କଲା। ଯେତେବେଳେ ସେ ଛୋଟ ଦ୍ୱାର ପାଖରେ ପହଞ୍ଚିଲା ଆଲୋକ ଆହୁରି ଉଜ୍ଜଳ ହେଇଗଲା। ସ୍ପଷ୍ଟ ଭାବରେ ଜଣା ପଡୁଥିଲା ଯେ କେହି ଜଣେ ସେଠାରେ ଅଛନ୍ତି। ଆଉ ରହିବାର କୌଣସି ଲାଭ ନାହିଁ। ପରଦିନ ସକାଳେ ସେ ଜିନିଷପତ୍ର ପ୍ୟାକ୍ କରି ଘର ଅନ୍ୱେଷଣରେ ବାହାରିଗଲା। କିନ୍ତୁ କେତେ ଦୂର ଚାଲିବା ପରେ କିଏ ଜାଣେ ସେ ହଠାତ୍ ଭୂମିରେ ଏକ ପାଦ ଚିହ୍ନ ଦେଖିଲା। ଆନି ଭାବିଲା ଯେ ଜଙ୍ଗଲରେ ଆହୁରି ଲୋକ ଅଛନ୍ତି। ତେଣୁ ଉତ୍ସାହିତ ହୋଇ ସେ ଜୋରରେ ଡାକିବା ଆରମ୍ଭ କଲା। କିନ୍ତୁ ସେ ବହୁତ ସମୟ ପର୍ଯ୍ୟନ୍ତ ଚିତ୍କାର ଚାଲିଲା। ତଥାପି କୌଣସି ପ୍ରତିକ୍ରିୟା ଆସିଲା ନାହିଁ। ଯେତେବେଳେ ସେ ତାଙ୍କ ଜୋତା ଉଠାଇ ଦେଖିଲା ସେ ଜାଣିପାରିଲା ଯେ ଭୂମିରେ ଥିବା ପାଦ ଚିହ୍ନ ହେଉଛି ତାଙ୍କର। ସେ ଅନୁଭବ କଲା ଯେ ସେ ତାଙ୍କର ରାସ୍ତା ଭୁଲି ଯାଇଛନ୍ତି ଏବଂ ଜଙ୍ଗଲରେ ସେହି ଗୋଟିଏ ସ୍ଥାନରେ ବାରମ୍ବାର ଘୁରି ବୁଲୁଛନ୍ତି। ତାଙ୍କର ଦିଗ ଖୋଜିବା ପାଇଁ ଆନି ଏକ କମ୍ପାସ ତିଆରି କରିବାକୁ ନିଷ୍ପତ୍ତି ନେଲା। ସେ ପ୍ରଥମେ ବୋତଲରେ ପାଣି ଢାଳିଲା, ତାପରେ ଏକ କପା ପ୍ୟାଡ୍ ଦେଇ ଏକ ଷ୍ଟିଲ ଛୁଞ୍ଚିକୁ ଫୋପାଡ଼ି ପୁଣି ବୋତଲରେ ରଖିଲା। କିନ୍ତୁ ଯେହେତୁ ଷ୍ଟିଲ ଛୁଞ୍ଚିରେ କୌଣସି ଚୁମ୍ବକୀକରଣ ନଥିଲା ଛୁଞ୍ଚିଟି ଆଦୌ ଘୁରିଲା ନାହିଁ। ଏହି ମୁହୂର୍ତ୍ତରେ ଆନିଙ୍କର ହଠାତ୍ ମନେ ପଡ଼ିଲା ଯେ ତାଙ୍କ ବନ୍ଧୁଙ୍କ କବର ଉପରେ ଏକ ଘଣ୍ଟା ଅଛି ଏବଂ ଘଣ୍ଟାର ବଟନ ଠିକ୍ ସେହି ସମୟରେ ଚୁମ୍ବକଯୁକ୍ତ ହୋଇଯାଇଥିଲା। ଆନି ତାଙ୍କ ବନ୍ଧୁଙ୍କ କବର ପାଖକୁ ଦୌଡ଼ିଲା। ସେ ତାଙ୍କ ଘଣ୍ଟା ଉଠାଇ ଦେଖିଲା ଏବଂ ଚୁମ୍ବକରେ ଛୁଞ୍ଚିକୁ ଘଷିବାକୁ ଲାଗିଲା। ଏହାପରେ ଛୁଞ୍ଚି ଘୁରିଲା ଏବଂ ଦକ୍ଷିଣ ଦିଗକୁ ଇଙ୍ଗିତ କରିଦେଲା। ଆନିଙ୍କ ସାହସ ବଢିଗଲା। ଯେତେବେଳେ ସେ ତାଙ୍କର ଦିଗ ପାଇଲେ ସେ ଅନୁଭବ କଲେ ଯେ ସେ ସମାନ ଦିଗରେ ଚାଲିବା ଦ୍ୱାରା ସେ ମାନବ ବସତିରେ ପହଞ୍ଚିଯିବେ। କିନ୍ତୁ ସେ ଭାବିଲେ ଜଙ୍ଗଲଟି ଛୋଟ। 3 ଘଣ୍ଟା ଚାଲିବା ପରେ ମଧ୍ୟ କୌଣସି ଆଶା ନଥିଲା। ଆନି ନିଜର ଭାର ହାଲୁକା କରିବା ପାଇଁ ଅନାବଶ୍ୟକ ସାମଗ୍ରୀ ଗୁଡ଼ିକୁ ଫିଙ୍ଗିଦେଲେ ଓ ବାକି ଦରକାରୀ ଜିନିଷ ପତ୍ର ଧରି ଆଗକୁ ବଢିଲେ। କିନ୍ତୁ ସେ ଆଗକୁ ବଢିବା ସହିତ ସେ ପୁଣି ଥରେ ଚମକି ପଡିଲା। ସେ ଯେଉଁ ଜିନିଷ ଗୁଡ଼ିକୁ ଫୋପାଡ଼ି ଦେଇଥିଲା ତାହା ପୁଣି ତାଙ୍କ ପାଦ ତଳେ ଫେରି ଆସିଲା। ଏହି ମୁହୂର୍ତ୍ତଟି ତାଙ୍କୁ ତୁରନ୍ତ ଚକିତ କରିଦେଲା। ସେ ଅନୁଭବ କଲେ ଯେ ସେ ପୁଣି ଥରେ ତାଙ୍କ ରାସ୍ତାରେ ହଜି ଯାଇଛନ୍ତି। ଭୟଭୀତ ହୋଇ ସେ ଶୀଘ୍ର ତାଙ୍କର କମ୍ପାସ ବାହାର କଲେ। କିନ୍ତୁ ଦେଖିଲେ ଯେ ଏହା ତାର ଚୁମ୍ବକୀୟ କ୍ଷେତ୍ର ହରେଇ ଦେଇଛି ଏବଂ ସେ କ୍ୟାମ୍ପରେ ତାଙ୍କ ଘଣ୍ଟା ଛାଡି ଯାଇଥିଲେ। କଣ କରିବେ ସେହି ବିଷୟରେ ସେ ଅନିଶ୍ଚିତ ଥିବାବେଳେ ସେ ତାଙ୍କ ଚାରିପାଖରେ ପଶୁପକ୍ଷୀଙ୍କର ଶବ୍ଦ ଶୁଣିଲେ। ସେ ଭାବିଲେ ଯେ ଏହା ଏକ ମାଟିଆ ଭାଲୁ। ତେଣୁ ଭୟଭୀତ ହୋଇ ସେ ତୁରନ୍ତ ଏକ ଗଛ ଉପରେ ଚଢିଗଲେ। କିନ୍ତୁ ଡାଳଟି ତାଙ୍କର ଓଜନ ସହ୍ୟ କରିପାରିଲା ନାହିଁ ଏବଂ ଭାଙ୍ଗିଗଲା। ଭାଗ୍ୟକୁ ସେ ଗଛରୁ ପଡ଼ି ସିଧା ଗଛରେ ଝୁଲି ରହିଲେ। ଯେତେବେଳେ ଆନି ଅନୁଭବ କଲେ ଯେ ଏବେ ସେ ଭାଲୁର ଶିକାର ହୋଇଯିବେ, କିନ୍ତୁ ତାହା ପ୍ରକୃତରେ ଏକ ଛୋଟ ରାକୁନ ଥିଲା। ଆନି ସେହି ରାକୁନକୁ ଦେଖି ଆଶ୍ୱସ୍ତିର ନିଶ୍ୱାସ ନେଲେ ଏବଂ କ୍ଳାନ୍ତ ହୋଇ ସେ ଗଛ ପାଖରେ ଶୋଇପଡ଼ିଲେ। କିନ୍ତୁ ଶୀଘ୍ର ଏକ ହେଲିକପ୍ଟର ଶବ୍ଦ ଶୁଣି ଉଠି ପଡ଼ିଲେ। ସେ ଦେଖିଲେ ଯେ ଗୋଟିଏ ହେଲିକପ୍ଟର ଉପରେ ଉଡୁଛି ଏବଂ ଉତ୍ସାହିତ ହୋଇ ସେ ସାହାଯ୍ୟ ପାଇଁ ଚିତ୍କାର କରିବାକୁ ଲାଗିଲେ। କିନ୍ତୁ ସବୁକିଛି ବ୍ୟର୍ଥ ହେଲା, କାରଣ ହେଲିକପ୍ଟର କର୍ମଚାରୀମାନେ ତାଙ୍କୁ ଏହି ଘନ ଜଙ୍ଗଲରେ ଦେଖିପାରିଲେ ନାହିଁ। ନିରର୍ଥକ ଭାବରେ ଆନି ଦୌଡ଼ିବା ଏବଂ ଚିତ୍କାର କରିବା ଜାରି ରଖିଲେ। କିନ୍ତୁ ଏହି ସମୟ ମଧ୍ୟରେ କିଛି ଅପ୍ରତ୍ୟାଶିତ ଘଟିଲା ଓ ସେ ଚେତାଶୂନ୍ୟ ହୋଇ ପଡ଼ିଗଲେ। ଯେତେବେଳେ ଆନି ଚେତା ଫେରି ପାଇଲେ ସେ ନିଜକୁ ଏକ ଗାତରେ ଫସି ରହିଥିବାର ଦେଖିଲେ। ତାଙ୍କ ଶରୀର ଏକ ଭାରି ପଥର ତଳେ ଚାପି ହୋଇଯାଇଥିଲା। ତାଙ୍କ ମୁଣ୍ଡରେ ରକ୍ତର ଉଷ୍ମତା ଅନୁଭବ କଲେ ଓ ସେ ଆହତ ହୋଇଥିବା ଜାଣିପାରିଲେ। ସେ ତାଙ୍କ ବ୍ୟାଗରୁ ଏକ ପଟି କାଢି କ୍ଷତ ଉପରେ ବାନ୍ଧିଲେ। ତାପରେ ଏକ ପଥର ଉଠାଇ ସେ ଭାରି ପଥରଟିକୁ ଭାଙ୍ଗିବାକୁ ଚେଷ୍ଟା କଲେ ଯାହା ତାଙ୍କ ଉପରେ ପଡିଥିଲା। ସୌଭାଗ୍ୟବଶତଃ ପଥରଟି ଫମ୍ପା ଥିଲା। ଦୀର୍ଘ ସମୟ ଧରି ନିରନ୍ତର ପ୍ରୟାସ କଲା ପରେ ସେ ଏଥିରୁ ମୁକ୍ତି ପାଇଲେ। ଏବେ ବଡ ସମସ୍ୟା ଥିଲା ଗାତ ଭିତରୁ ଉପରକୁ ଚଢିବା। ତାପରେ ସେ ତାଙ୍କ ପଛରେ ଏକ ରାସ୍ତା ଦେଖିଲେ। କଣ ଘଟୁଛି ତାହା ଜାଣି ନ ପାରି ସେ ଏହାକୁ ଅନୁସରଣ କରିବାକୁ ନିଷ୍ପତ୍ତି ନେଲେ। ସଂକୀର୍ଣ୍ଣ ସୁଡ଼ଙ୍ଗ ଦେଇ ଗଲାବେଳେ ସେ ଶେଷରେ ଏକ ଗୁମ୍ଫାର ମୁହଁରେ ପହଞ୍ଚିଲେ। କିନ୍ତୁ ମୁହଁଟି ଏକ କଡା ପଥର ମଝିରେ ଥିଲା। ଆନି ଉପରକୁ ଚଢିବାକୁ ଚେଷ୍ଟା କଲେ, କିନ୍ତୁ ହଠାତ୍ ତାଙ୍କ ପାଦ ତଳୁ ମାଟି ଖସିଗଲା। ସୌଭାଗ୍ୟବଶତଃ ତଳେ ଏକ ଘନ ଜଙ୍ଗଲ ଥିଲା। ଡାଳ ଗୁଡିକ ଯୋଗୁଁ ଗମ୍ଭୀର ଆଘାତରୁ ରକ୍ଷା ପାଇ ଆନି ସୁରକ୍ଷିତ ଭାବରେ ତଳେ ପଡିଗଲେ। ସେ ତାଙ୍କର ଶାନ୍ତ ଅବସ୍ଥା ଫେରି ପାଇଲେ ଏବଂ ତାଙ୍କ ଶରୀରକୁ ଦେଖିବାକୁ ଲାଗିଲେ। କେବଳ ଛୋଟ ଛୋଟ ଆଘାତ ଲାଗିଥିଲା, କିନ୍ତୁ ତାଙ୍କ ବାମ ଗୋଡଟି ଭାଙ୍ଗି ଯାଇଥିବାରୁ ସେ ଏହାକୁ ଉଠାଇ ପାରିଲେ ନାହିଁ। ଘନ ଜଙ୍ଗଲରେ ଅସହାୟ ହେବା ମୃତ୍ୟୁ ସହିତ ସମାନ ବୋଲି ଆନି ଦୁଃଖରେ ଭାଙ୍ଗି ପଡିଲେ। ସେ ମାତ୍ର 2 ମାସ ପୂର୍ବରୁ ତାଙ୍କର ଗର୍ଭଧାରଣ ବିଷୟରେ ଜାଣିପାରିଥିଲେ। ତାଙ୍କ ପିଲା ପାଇଁ ତାଙ୍କୁ ଏହି କଷ୍ଟ ସହିବାକୁ ପଡିବ ବୋଲି ସେ ଦୃଢ ମନ ହେଲେ। ସେ ପାଖରେ ଥିବା ଏକ
ବାଡ଼ି ଉଠାଇବା ପାଇଁ ସାହସ ସଂଗ୍ରହ କଲେ ଏବଂ ବହୁ କଷ୍ଟ ସତ୍ତ୍ୱେ ଯନ୍ତ୍ରଣା ସହ୍ୟ କରି ଆଗକୁ ବଢିବାକୁ ଲାଗିଲେ। ସେ ଜଙ୍ଗଲରୁ ବାହାରି ଆସିବାକୁ ପ୍ରତିଜ୍ଞା କଲେ। ଶେଷରେ ସେ ଆସି ଏକ ନାଳ ପାଖରେ ପହଞ୍ଚିଲେ। ହଠାତ୍ ପ୍ରବଳ ବର୍ଷା ଆରମ୍ଭ ହେଲା ଏବଂ କୌଣସି ମଣିଷର ଚିହ୍ନବର୍ଣ୍ଣ ସେଠାରେ ନଥିଲା। ନିରାଶ ହୋଇ ସେ ହାର ମାନିବାକୁ ଚିନ୍ତା କଲେ, କିନ୍ତୁ ତାପରେ ତାଙ୍କ ପିଲାକୁ ମନେ ପକାଇ ଆନି ପୁଣି ସାହସ ସଂଗ୍ରହ କଲେ ଓ ଆଗକୁ ବଢି ଚାଲିଲେ। ହଠାତ୍ ଏକ ଦ୍ରୁତ ଗତିରେ ବହି ଯାଉଥିବା ନଦୀ ଦେଖାଗଲା। ଆନି ପାଣିରେ ଏକ ଶୁଖିଲା ଗଣ୍ଡି ପକାଇ ତାହାକୁ ପାର କରିବାକୁ ଲାଗିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗଣ୍ଡିଟି ପ୍ରବଳ ସ୍ରୋତରେ ଭାସିଗଲା। ଆନି କିଛି ଉପାୟ ନ ପାଇ ଏହାକୁ ଦୃଢ ଭାବରେ ଧରି ରଖିଲେ। ସବୁକିଛି ଭାଗ୍ୟ ଉପରେ ଛାଡ଼ିଦେଲେ, କିନ୍ତୁ ପାଣି ଆଗରେ ଏକ ବଡ ଖାଇ ଥିଲା। ସେ ଉପାୟ ଶୂନ୍ୟ ହୋଇ ସେ ନିଜକୁ ନଦୀରେ ସମର୍ପଣ କରିଦେଲେ। ପୁରୁଣା ଦୃଶ୍ୟ ଗୁଡ଼ିକୁ ମନେ ପକାଇ ସେ ନିଜକୁ ତାଙ୍କ ସ୍ୱାମୀଙ୍କ ସହିତ ଏବଂ ସନ୍ତାନ ପ୍ରସବ କରୁଥିବାର କଳ୍ପନା କଲେ। ଏହି ସମୟ ମଧ୍ୟରେ ସେ ଚେତାଶୂନ୍ୟ ହୋଇ ଅଗଭୀର ପାଣିରେ ଭାସିଗଲେ। କିଛି ଦୂର ଭାସି ଭାସି ଯିବା ପରେ ଯେଉଁଠାରେ ଦୁଇଜଣ ମତ୍ସ୍ୟଜୀବୀ ତାଙ୍କୁ ଦେଖିଲେ ଏବଂ କୂଳକୁ ଟାଣି ଆଣିଲେ ଓ ତାଙ୍କ ଜୀବନ ବଞ୍ଚାଇ ଦେଲେ। ଏଇଠି ଏହି ସଂଘର୍ଷ ଭରା ଫିଲ୍ମଟି ସମାପ୍ତ।